ଚାରିରୁ ଦୁଇ ଗଲେ କେତେ ରହିବ? ଦୁଇ। ମୋତେ ଆଠଟା ଆଙ୍ଗୁଳି ଦେଖେଇଲ, ଆଠଟା ଆଙ୍ଗୁଳି। ମୋତେ ଛଅଟା ଆଙ୍ଗୁଳି ଦେଖେଇଲ। ଚାରି ପରେ କେଉଁ ସଂଖ୍ୟା ଆସିବ? ପାଞ୍ଚ। ଦଶ କେତେରେ କେତେ? ହଁ କେତେ ଦଶ କେତେ ଏକ? ଦଶ ଏକ ଦଶ ଚକିର ଖଟା ଟମାଟୋ ଖଟା ଗମ ଗମ ଝାଳ ଗୀତ ଗୀତ ବିନା ଧରିଛି ବିନା ବରା କରିଛି ରିମି ଗୀତ ଗାଇଛି ଲିଲି ଚିନି ପୋଡ଼ା କରିଛି ଦେଖେଇଲ ମ କୋଉଟା ଦେଖେଇଲ ତ କୋଉଟା ଦେଖେଇଲ ର କୋଉଟା ଦେଖେଇଲ ଚ କୋଉଟା ଦେଖେଇଲ କୋଉଠି ଲେଖା ହେଇଛି ରମ ରମ ଭେରି ଗୁଡ୍ ମଚ ମଚ କୋଉଠି ଲେଖା ହେଇଛି ମଚ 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 ସେଟା ତ ଚମଚ ମଚ ମଚ କୋଉଠି ଲେଖା ଭେରି ଗୁଡ୍ ହଉ କହିଲ ଆମର ଜାତୀୟ ପଶୁର ନାଁ କ'ଣ କହିଲ ଜାତୀୟ ପଶୁ ବାଘ ନା ଭାଲୁ ଭେରି ଗୁଡ୍ ହଉ ଏଇଟା ପଢ଼ିଲ ଏଇଟା ଲେଖୁଛ ତାକୁ ଡେଲି ହଉଛି ତାକୁ ଖାତାରେ ମଧ୍ୟ ଲେଖିଦେବ ଅଭ୍ୟାସ କରିବ ଭଲ ପିଲା ଭେରି ଗୁଡ୍ ଏ ଯେଉଁ ସ୍କୁଲରେ ପଢା ହଉଛି ଦିଦି ମାନେ ପଢାଉଛନ୍ତି ଅନଲାଇନ୍ରେ ଯେଉଁ ପଢ଼ାଉଛନ୍ତି ହଁ ଅନଲାଇନ୍ରେ ଦିଦି ମାନେ ଯେଉଁ ପଢ଼ାଉଛନ୍ତି ପାଠ ପଢ଼ା ପରେ ଆପଣ ସନ୍ତୁଷ୍ଟ ହଁ ପଢ଼ାଉଛନ୍ତି ଅନଲାଇନ୍ରେ ଟିକେ ଆଉ ଟିକେ କ'ଣ କହିଲେ ଭଲ ଲାଗେ ଆଉ ଟିକେ ଯଦି ଭିଡ଼ିଓ କଲ୍ କରିକି ପଚାରି ଦେଉଛନ୍ତି ଆଉ ଥରେ ତାଙ୍କୁ ପଚାରି ଭିଡ଼ିଓ ପରେ ଡାଉଟ୍ କ୍ଲିୟର୍ କରିବା ସ୍ପିକର୍ ଅନ୍ କରିକି ଟିକେ ପଚାରିଲେ ଭଲ ପଚାରିବେ ଟ୍ୟୁସନ୍ରେ କରୁଛନ୍ତି ବୁଝିବ ନା ଯେଉଁଟା ଡାଉଟ୍ ହବ ସାଙ୍ଗେ ସାଙ୍ଗେ ତାଙ୍କୁ ଠିକ ସବୁ ଯୋଉଟା ଅନଲାଇନ୍ରେ ପଠାଉଛନ୍ତି ସବୁ ତାକୁ ନେଇକି ତାଙ୍କୁ ପଠାଉ ଗୁଡ଼ା ମୋବାଇଲ୍
ଆପଣଙ୍କର ବି ସହଯୋଗ ଦରକାର। ସମସ୍ତେ ଲାଗିଲେ ଆମ ଛୁଆ ମଞ୍ଚ ହେବେ, ପ୍ରତି ଯେତେ ପିଲା ହେଲେଣି ବାପା ମାଙ୍କର ବି ବେଶୀ ଭୂମିକା। ଆଉ ସେ ଆମ ପାଖରେ ଯେତିକି ହେଲାଣି ବହି, ଏ ବହି ଯଦି ଛୁଆ ସାରିଦେବ କୌଣସି ପାଠରେ ପଛେଇବନି ମୋର ବିଶ୍ୱାସ। ଆଉ ଆପଣ ଟିକେ କ'ଣ ହଉଛି ନା ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ ତ ତାଙ୍କର, ଅବିକା ସେ ଓଡ଼ିଆ ପିଓର ଓଡ଼ିଆ କହିସାର। ଆଉ ଆମ ଗାଁ ଦୁଇ ଜଣ ଆମ ଛୁଆ ବି ଆରଟା ସାନଟା ବି ଅଛି, ସେ ବି ଓଡ଼ିଆ କହିଥିଲେ। ଦେଖିଲୁ ତିନିରୁ ବେଶୀ ହେଲା ଆଠରୁ କମ୍ ହେଲା ନା ନାଇଁ? ତିନିରୁ ବେଶୀ ହେଉଛି ଚାରି ପାଞ୍ଚ ଛଅ ସାତ, ଆଠରୁ କମ୍ ହେଲା ହେଉଛି ଚାରି ପାଞ୍ଚ ଛଅ ସାତ ହେଲା। ଆଉ ଏଇଟା ସେମିତି ଏକରୁ ବେଶୀ ଚାରିରୁ କମ୍ ଚାରି ଲେଖା ଚାରି ନା ନା ନଅରୁ କମ୍ ତାପରେ କହୁଥିଲେ ବେଶୀ ମାନେ କ'ଣ ତାପରେ ତାପରେ ଆମ ରାଜ୍ୟର ନାଁ କ'ଣ? ଛଅ ତାପରେ ଆଠ ଛଅ ନାଇଁ ଛଅ ପରେ ଛଅ ଆଗିଲେ ତାପରେ ସାତରୁ କମ୍ ପାଞ୍ଚରୁ ବେଶୀ ସରିଲା ସାତରୁ କମ୍ ହେଉଛି ଛଅ ପାଞ୍ଚରୁ ବେଶୀ ହେଉଛି ଛଅ ହେଇଗଲା। ଭେରି ଗୁଡ଼।